ଜଣେ ଜେଜେମା ଗୋଟିଏ ଗାଁରେ ଏକା ରହୁଥିଲେ। ସେ ଟିକେ କ୍ରୋଧୀ ଥିଲେ, ତେଣୁ ସମସ୍ତେ ତାଙ୍କଠୁ ଦୂରେଇ ରହୁଥିଲେ। ଦିନେ ଜେଜେମା ଛାତ ଉପରେ ଆଚାର ଶୁଖେଇଥିଲେ। ତାପରେ ଏକ ଦୁଷ୍ଟ ମାଙ୍କଡ ଆଚାର ଚୋରି କରି ନିଏ। ଜେଜେମା ତା ପଛେ ପଛେ ଯାଆନ୍ତି, କିନ୍ତୁ ସେ ମାଙ୍କଡ ଗଛରେ ଚଢିଯାଏ। ଜେଜେମା ତାକୁ ରାଗି ଗାଳି ଦେବାକୁ ଆରମ୍ଭ କରନ୍ତି। ପରଦିନ ଜେଜେମା ଛାତ ଉପରେ ବସିଥିଲେ। ତାପରେ ସେହି ମାଙ୍କଡ ଜେଜେମାଙ୍କ ପାଇଁ ପିଜୁଳି ଆଣିଥାଏ, ଯେପରି ସେ କ୍ଷମା ମାଗୁଛି। ଜେଜେମା ତାକୁ କ୍ଷମା କରିଦିଅନ୍ତି। ତାପରେ ସେ ପ୍ରତିଦିନ ଜେଜେମାଙ୍କ ପାଇଁ କିଛି ନା କିଛି ଆଣିବା ଆରମ୍ଭ କରେ, କେତେବେଳେ ଆମ୍ବ ତ କେତେବେଳେ ବିସ୍କୁଟ। ଏବେ ଜେଜେମା ତାକୁ ତାଙ୍କ ପୁଅ ଭଳି ଭଲ ପାଆନ୍ତି। ସେ ମାଙ୍କଡ ପାଇଁ ରୁଟି ପ୍ରସ୍ତୁତ କରନ୍ତି ଏବଂ ମାଙ୍କଡ ବହୁତ ଖୁସିରେ ଖାଏ। ଗାଁ ଲୋକ ସେହି ମାଙ୍କଡ ଉପରେ ବିରକ୍ତ ହୋଇ ତାକୁ ଧରିବା ପାଇଁ ଯୋଜନା କରନ୍ତି। ତାପରେ ସେମାନେ ମାଙ୍କଡକୁ ଧରିବାକୁ ଆସନ୍ତି। ତାପରେ ଜେଜେମା ମାଙ୍କଡକୁ ବଞ୍ଚାଇ ଦିଅନ୍ତି ଏବଂ